ଦଳ ତା'ର କେଉଁ ଆଭିମୁଖ୍ୟକୁ ନେଇକି ଆମକୁ କାଟିଛି ସେଇଟା ଦଳ କହିପାରିବ, କିନ୍ତୁ ଆମ ପାଖରେ ଯେତିକି ସୂଚନା ଅଛି କିଛି ରାଜନୈତିକ ସମୀକରଣରେ ଆମକୁ ଫସେଇ ଦିଆଯାଇଛି। କ'ଣ ପାଇଁ ଆମକୁ ଟିକେଟ୍ଟା ବିଧାୟକ ଆମକୁ କ'ଣ ପାଇଁ ଟିକେଟ୍ଟା ମିଳିଲାନି? ଅନନ୍ତ ନାରାୟଣ ଜେନା କ'ଣ ଅଛି ସିଏ ଜାଣିଥିବେ, କ'ଣ ଅଛି ଆମେ ତ ଜାଣିନୁ, କ'ଣ ଅଛି ସିଏ ଜାଣିଥିବେ। ବିଜେଡ଼ିକୁ ଅଡ଼ୁଆ ବିଦ୍ରୋହୀ ଗୋଷ୍ଠୀ, ଗୋଟିଏ ୱାର୍ଡରୁ ଏକାଧିକ ଆଶାୟୀ ପ୍ରାର୍ଥୀ ଦଳୀୟ ନେତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ନୟାପଲ୍ଲୀ 38 ନମ୍ବର ୱାର୍ଡରୁ ଟିକେଟ୍ ପାଇଁ ଦାବିଦାର ଥିବା ବିଜେଡ଼ି ଆଶାୟୀ ପ୍ରାର୍ଥୀ ରାଜଶ୍ରୀ ମହାନ୍ତି ଟିକେଟ୍ ନ ମିଳିବାରୁ ତାଙ୍କ ସମର୍ଥକ ବାଇକ୍ ର୍ୟାଲିରେ ଦଳର ସଂଗଠନ ସମ୍ପାଦକଙ୍କ ଘରକୁ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବିଷ ଓଗାଳିବା ସହ ଶହ ଶହ କର୍ମୀଙ୍କୁ ନେଇ ଶୋଭାଯାତ୍ରା କରିଛନ୍ତି ରାଜଶ୍ରୀ। ଏପଟେ ପ୍ରାର୍ଥୀପତ୍ର ଦାଖଲ ପରେ ବି ନେତାଙ୍କ ଘର ଆଗରେ ଅସନ୍ତୁଷ୍ଟ କର୍ମୀଙ୍କ ଭିଡ଼ କମୁନି। ଏ ହେଉଛି ପୂର୍ବତନ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ବାସଭବନ ଆଗର ଦୃଶ୍ୟ। 65 ନମ୍ବର ୱାର୍ଡରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅନୁଗତଙ୍କୁ କର୍ପୋରେଟର ଟିକେଟ୍ ମିଳିବା ପରେ ନିଜ ସମର୍ଥକଙ୍କୁ ଟିକେଟ୍ ଦେବା ପାଇଁ ଅଡ଼ି ବସିଛନ୍ତି ବିଭୂତିଙ୍କ ଅନୁଗତ। ସେହିପରି କେନ୍ଦ୍ରାପଡ଼ାର ଏହି ଚିତ୍ର ଉପରେ ନଜର ପକାନ୍ତୁ। ବିଦ୍ରୋହ ଓ ଅନ୍ତଃକନ୍ଦଳ ଭୟରେ ପ୍ରାର୍ଥୀପତ୍ର ଦାଖଲ ପରେ ରାତି ଅଧିଆ ଟିକେଟ୍ ବାଣ୍ଟିଛି ବିଜେଡ଼ି। ଦଳ ଭିତରେ ଅସନ୍ତୋଷ ଥିବା କଥାକୁ ମନ୍ତ୍ରୀ ସୁଶାନ୍ତ ସିଂ ସ୍ୱୀକାର କରିବା ସହ କହିଛନ୍ତି ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଫ୍ଲୋର ମ୍ୟାନେଜମେଣ୍ଟ କରାଯିବ। ରାଲି କରିବାର ଉଦ୍ଦେଶ୍ୟ ହେଲା, ଆମେ 20 ବର୍ଷ ହେଲା ମୋ ସ୍ୱାମୀ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରେ ଥିଲେ ବହୁତ କାମ ବି କରିଛନ୍ତି। 2-2 ଥର ମୋ ସ୍ୱାମୀ ମଧ୍ୟ ଜୟଯୁକ୍ତ ହୋଇଛନ୍ତି। ତାପରେ ମଧ୍ୟ ଆମକୁ ଯେଉଁ ଟିକେଟ୍ଟା ନ ମିଳିଲା ସେଥିପାଇଁ ଆମେ ରାଲି କରିବାକୁ ବାହାରିଛୁ। କ'ଣ ପାଇଁ ଆମକୁ ଟିକେଟ୍ଟା ବିଧାୟକ ଆମକୁ କ'ଣ ପାଇଁ ଟିକେଟ୍ଟା ମିଳିଲାନି? ଆମେ ବିଜୁବାବୁଙ୍କର ଆଦର୍ଶ ନେଇ କାମ କରିଛୁ, ବିଜୁବାବୁଙ୍କୁ ଆମ ବି ତାଙ୍କୁ ବହୁତ ଭଲ ବି ପାଉ, ତାଙ୍କ ଆଦର୍ଶ ନେଇ ଆମେ ଆଗକୁ ବଢ଼ୁଛୁ, ସ୍ୱାଭିମାନ ସହିତ ବି ଆମେ କାମ କରିଛୁ ତାଙ୍କର, ତଥାପି ଆମର କ'ଣ ପାଇଁ ଆମର କ'ଣ ଆମେ ତ କ'ଣ ପାଇଁ ଆମକୁ ଟିକେଟ୍ ମିଳିଲାନି? ସେଥିପାଇଁ ଆମେ ଆଜି ଗୋଟେ ପଦକ୍ଷେପ ନେଇଛୁ। କ'ଣ ପାଇଁ ହେଲାନି ସେଇଟା ଏମ୍ଏଲ୍ କହିବେ, ଯେ ଏମ୍ଏଲ୍ଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ କ'ଣ ପାଇଁ? କିନ୍ତୁ ଆମର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକର ତାଙ୍କ ସଙ୍ଗେ ସୁସମ୍ପର୍କ ଥିଲା, ପୁରା ସୁସମ୍ପର୍କ ସବୁ ଥିଲା। ମୋତେ ପ୍ରତିଦିନ ବି କହିଲେ ତମେ ଇଏ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ 6 ତାରିଖ ରାତିରେ ସେ ମୋତେ ମନା କଲେ। ଆଜ୍ଞା, ରାଜନୀତିରେ ସନ୍ତୋଷ ଅସନ୍ତୋଷ କିଛି ରହିବ, କିନ୍ତୁ ଯାହାର କ୍ୱାଲିଟି ଅଛି ତାକୁ ଆକଳନ କରାଯାଇକିରି ତାହାକୁ ଟିକେଟ୍ ଦିଆହେଇଛି। କିଛି ଜାଗାରେ ରହିବ ସମାନ ବି ସମାନ ସମାନ ଶକ୍ତି ଥିବା ଲୋକ, ସଂଗଠନ ଥିବା ଲୋକ ବି ଗୋଟେ ଗୋଟେ ଜାଗାରେ ଅଛନ୍ତି, ଜାଗାରେ ସେମିତି ଷ୍ଟ୍ରାଟେଜିରେ କିଛି ମାନେ ସେ ଜାଗାରେ ଦେଖା ହେଉଛି ଯେ ଯାହାର ଲୋକପ୍ରିୟତା ବେଶୀ ହେଉଛି ତାକୁ ଟିକେଟ୍ ଦିଆହେବାର, ଅନ୍ୟମାନଙ୍କୁ ସେଠି ଫ୍ଲୋର ମ୍ୟାନେଜମେଣ୍ଟ କରିବୁ ଯାହା ଆମର ହୋଇପାରିବ। ସେଥିପାଇଁ ଯଦି କାଁ ବା କିଛି ହାତ ଗଣତି ସିଟ୍ ଯାଇପାରେ, ନହେଲେ ପ୍ରାୟ ସିଟ୍ରେ ବିଜୁ ଜନତା ଦଳ ଜିତିବ ଏବଂ ବିଗତ ଦିନମାନଙ୍କରେ ଆମର ଟାଉନ୍ର ସଂଗଠନ ବି ବୃଦ୍ଧି ପାଇଛି। କଟକରେ ବିଜେଡ଼ିର ବିଜୟ ଅଙ୍କଙ୍କୁ ବାଉଳା କରୁଛନ୍ତି ଟିକେଟ୍ ପାଇଁ ଆଶୟୀ ଥାଇ ଟିକେଟ୍ ପାଇନଥିବା ନେତା। 10 ନମ୍ବର ୱାର୍ଡର ପୂର୍ବତନ ବିଜେଡ଼ି କର୍ପୋରେଟର ଜ୍ଞାନରଞ୍ଜନ ସ୍ୱାଇଁ ଟିକେଟ୍ ନ ପାଇବାରୁ ଆଜି କଂଗ୍ରେସରେ ମିଶିଛନ୍ତି। ବିଜେଡ଼ିର ପୂର୍ବତନ କର୍ପୋରେଟର କେଦାର ପୃଷ୍ଟି, ପୂର୍ବତନ ସଂଖ୍ୟାଲଘୁ ସଭାପତି ଜାକିର ହୁସେନଙ୍କ କଂଗ୍ରେସରେ ଯୋଗଦାନ ବିଜେଡ଼ିକୁ ଭାରି ପଡ଼ିପାରେ। ସେହିପରି 3 ଥର 9 ନମ୍ବର ୱାର୍ଡରୁ ବିଜେଡ଼ିର କର୍ପୋରେଟର ଥିବା ବିକାଶ ରଞ୍ଜନ ବେହେରାଙ୍କୁ ଦଳ ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ଭାବେ ଏଥର ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ନିହାତି ଭାବରେ ଅଣଦେଖା କରାଗଲା, କାହିଁକିନା ଏଇ ୱାର୍ଡ଼ରେ ଯେବେଠୁ ମୁଁ ଜିତିଛି ପ୍ରାୟ ସମସ୍ତେ ଆପଣମାନେ ଯଦି ଚାହିଁବେ ଆପଣମାନଙ୍କ ପାଖରେ ଖବର ବି ଥିବ, ମୁଁ କେବେ ବି କୌଣସି ମୋତେ କାହାକୁ ମୁଁ ଆଭଏଡ଼ କରିନି। ପ୍ରତ୍ୟେକ ଦିନ 4:00-5 ଦିନ ଗୋଟାଏ ପର୍ଯ୍ୟନ୍ତ ଏ ୱାର୍ଡ଼ରେ ଟାଇମ୍ ଦେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କର ସମସ୍ୟାର ମୋ ପାରୁ ପର୍ଯ୍ୟନ୍ତ ଯେତିକି ସମାଧାନ କରିବା କଥା ସେତିକି ସମାଧାନ କରିଛି, ମୋ ଲେବୁଲ୍ରେ ଯେତିକି ହେଇପାରିବ ମଧ୍ୟ ମୁଁ ତାକୁ କରିଛି। ତ ଦଳ ଟିକେଟ୍ରୁ ମୁଁ ବଞ୍ଚିତ ହୋଇଛି, ସେଥିପାଇଁ ମୋର ମନ ଦୁଃଖ ନାହିଁ, କାରଣ ୱାର୍ଡ଼ର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ମତାମତ ଲୋଡ଼ିଥିଲି ଏବଂ 2 ଦିନ ଭିତରେ ମତାମତ ପାଇବା ପରେ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି। ଯେଉଁ ପୁରୁଣା କର୍ପୋରେଟର୍ମାନେ ଆଜି ବିଜୁ ଜନତା ଦଳରୁ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି, ଦଳ ତା'ର କେଉଁ ଆଭିମୁଖ୍ୟକୁ ନେଇକି ଆମକୁ କାଟିଛି ସେଇଟା ଦଳ କହିପାରିବ, କିନ୍ତୁ ଆମ ପାଖରେ ଯେତିକି ସୂଚନା ଅଛି କିଛି ରାଜନୈତିକ ସମୀକରଣରେ ଆମକୁ ଫସେଇ ଦିଆଯାଇଛି। ଏବଂ ମୁଁ ଭାବୁଛି କିଛି ବ୍ୟକ୍ତିବିଶେଷ ଲୋକ ଅଛନ୍ତି ଯେଉଁମାନେ ମୋର ବ୍ୟକ୍ତିଗତକୁ ହାମ୍ପରିଂ କଲା ଭଳିଆ ଜିନିଷ କରିଛନ୍ତି। ବିଭିନ୍ନ ସ୍ଥାନରେ ଅସନ୍ତୁଷ୍ଟଙ୍କ ଭୟରେ ଶେଷ ମୁହୂର୍ତ୍ତରେ ବିଜେଡ଼ି ଟିକେଟ୍ ଦେଇଥିବା ବେଳେ ବହୁ ଆଶାୟୀ ପ୍ରାର୍ଥୀ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି। କିଛି ସ୍ଥାନରେ ବିଦ୍ରୋହୀଙ୍କୁ ସ୍ୱାଧୀନ ଭାବେ ନାମାଙ୍କନ ଭରିବାକୁ କହି ପରେ ଟିକେଟ୍ ଦିଆଯିବ ବୋଲି ଦଳ ତରଫରୁ କୁହାଯାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଦ୍ରୋହୀଙ୍କୁ ମ୍ୟାନେଜ୍ ନକଲେ ନିର୍ବାଚନ ବେଳେ ଦଳର ଅଡ଼ୁଆ ବଢ଼ିପାରେ।
କଟକରୁ ଇମ୍ରାନ ଖାନ୍, ଭୁବନେଶ୍ୱରରୁ ଅଭିନୟ ଆଶୁତୋଷଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।